ये हेउची खोर्धा जिला बाणपुर ब्लॉक अंचलर दृश्य। लगाण वर्षा जोगु चासी मुंडरे चड़क, खेतरे पाचिला धान केउठी लोटी पड़ी तो आउ केउठी पानी रे भासुची। खेतरे जेउ धान छिड़ा होइतला ताहा वर्षा माड़रे झड़ी खेतरे पड़ी गजा हेउची। किछि चासी धान गछ काटी आनी बंध उपरे रखिथिबा बेले धान बिडाकु घरकु आनी परि नाहंती। चाष उपरे निर्भर करी चळुथुवा चासी एवं चासीकुळ एबे बैंक ऋण परिशोध किपरि करिवे, खाइबे कण, सेही चिंता घारिछि। ଧାନର ଅବସ୍ଥା ବେଲେ ଆଉ ଘରକୁ ଗଲା ଅବସ୍ଥାରେ ନାହିଁ, ଧାନ କି ଆଦାୟ ଅମଳ କଲାପରି ଅବସ୍ଥାରେ ନାହିଁ। ଆଉ ଯେଉଁ ପ୍ରକାର ରେଞ୍ଜରେ ଧାନ ଆମେ କରିଥିଲୁ ବର୍ଷା ଖଟିକି, ବର୍ତ୍ତମାନ ସେ ଜିନିଷ ନାହିଁ। ଯେଉଁ ଆଶା କରିଥିଲୁ ଆମେ ତେଲ ଲୁଣ ଟିକେ ଖାଇବୁ ବୋଲି, ପରିବାର ଚଳେଇବୁ ବୋଲି, ସେ ଜିନିଷ କିଛି ନାହିଁ। ଆଉ କେମିତି ପରିବାର ଚଳିବେ, କ'ଣ ହେବ, କ'ଣ ନାହିଁ, ଆମେ କ'ଣ ଖାଇବୁ? ବର୍ତ୍ତମାନ ମଣ୍ଡି ବେଲା ଯଦି ଏ ଧାନକୁ ଦେଖିବେ, ଗଭର୍ଣ୍ଣମେଣ୍ଟ ବି ଏ ଧାନ ନେଉନି। ଲଘୁଚାପ ବର୍ଷାରେ ବାତ୍ୟା ବନ୍ୟା ହେଇକି ସବୁ ଫସଲ ନୋକସାନ ହେଇକି ଧାନ ଗଜା ହେଇଗଲାଣି। ମୁଁ ସୋସାଇଟିରୁ 20,000 ଟଙ୍କା ଲୋନ୍ ଆଣିଥିଲି, ସେ ଋଣ ସୁଝିବି କିପରି? ସରକାରକୁ ସାହାଯ୍ୟ ମାଗୁଛୁ, ସୋସାଇଟିରୁ ଆଣିଥିବା ଋଣ ଛାଡ଼, ଆଉ କିଛି ସାହାଯ୍ୟ ମିଳିଲେ ମୋ ପରିବାର ପ୍ରତିପୋଷଣ ହେବେ। କ'ଣ ବୁଲାରାମ ସାହୁ, କେଉଁ ଗାଁ? ନୂଆ ସାହୁ। କ'ଣ ହେଇଛି, କେତେ ଏକର ଚାଷ କରିଥିଲେ? ଆଜ୍ଞା, 5 ଏକର ଜମି ଚାଷ କରିଥିଲି। ବିଲରେ ପୁରା ଆଣ୍ଠୁଏ ପାଣି, ଧାନ ପୁରା ଗଜା ହେଇକି, ପୁରା ଗଜା ହେଇକି ପୁରା ପୋଚା ହେଇଗଲାଣି। ଋଣ ଆସିଥିଲୁ 30,000 ଟଙ୍କା ଆଣିଥିଲୁ ଋଣ ସରକାରଙ୍କଠୁ, କେମିତି ସେଟା ସୁଝିବୁ? ପିଲାମାନଙ୍କୁ ପାଠ କେମିତି ପଢ଼େଇବୁ? ବହୁତ ହଇରାଣରେ କେମିତି ଚଳିବୁ ଏ ବର୍ଷ ସାରା? ଅଦିନିଆ ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସିଗଲା ବର୍ଷକର ଶ୍ରମ। ପାଚିଲା ଧାନ କ୍ଷେତ୍ରରେ ଲହଡ଼ି ମାରୁଛି ବର୍ଷା ପାଣି। କ୍ଷୟକ୍ଷତି ଆକଳନ କରି ତଥ୍ୟ ଦେବାକୁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଚାଷୀମାନେ କ୍ଷୟକ୍ଷତିର ସହାୟତା ପାଇବେ ବୋଲି କହିଛନ୍ତି ବାଣପୁର ବ୍ଲକ କୃଷି ଅଧିକାରୀ। ଆମେ ତ ପ୍ରଥମେ ରିପୋର୍ଟିଂ କରିଛୁ, କଥା ହେଉଛି ଯଦି ଆମର ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ସରକାର ଯାହା ଡିସିସନ୍ ନେବ, ଯେ ଏତିକି ବର୍ତ୍ତମାନ ଘାଙ୍ଗ ପଡ଼ିଯାଇଛି, କ୍ଷୟକ୍ଷତି ପରିମାଣ ବର୍ତ୍ତମାନ ସଠିକ୍ ଜାଣିବା କଷ୍ଟ। ଯଦି ବର୍ଷା ଛାଡ଼ିଯାଏ ସେ ବିଶେଷ କ୍ଷୟକ୍ଷତି ହେବ କି? କାହିଁକି ଯଦି ଧାନ ପାଣି 2-3 ଦିନ ରହିବ ସେ ଗଜା ହେବ, ଯଦି ଧାନ ନେଇ ଆସିବେ ସେ ବି କ୍ଷୟକ୍ଷତି ପରିମାଣ ଦେଖିବାକୁ ପଡ଼ିବ କେତେ ପରିମାଣ କ୍ଷୟକ୍ଷତି ହେଉଛି। ବହୁତ 80% ହେଇ 50% 60% 30% ହେଇପାରେ। ଆମେ ସେ ଅନୁସାରେ ରିପୋର୍ଟିଂ କରିବୁ, ଯାହା ସରକାର ନିୟମ ଥିବ ସେ ଅନୁସାରେ, ଯାହା ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିବ ସେ ଅନୁସାରେ ଆମକୁ ସାହାଯ୍ୟ ମିଳିବ। କ୍ଷେତରେ ପାଚିଥିଲା ସୁନାର ଫସଲ, ଆଉ କିଛି ଦିନ ଯାଇଥିଲେ ଅମଳ ହୋଇଥାନ୍ତା, କିନ୍ତୁ ସବୁ ସାରିଦେଲା ବର୍ଷା। ଝାଳବୁହା ପରିଶ୍ରମ କରିଥିବା ଚାଷୀ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛି। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।